ପ୍ରବଳ ଭାବେ ବୃଦ୍ଧି ପାଉଛି ଗ୍ରୀଷ୍ମର ଉତ୍ତାପ। ଅନ୍ୟପଟେ ଦେଖାଦେଉଛି ଉତ୍କଟ ପାନୀୟ ଜଳ ସମସ୍ୟା। ତାପମାତ୍ରା 40 ଡିଗ୍ରୀ ଉପରେ, ନାଳ ପୋଖରୀ ଶୁଖିଗଲାଣି। ଟୋପାଏ ପାଣି ପାଇଁ ଜୀବଜନ୍ତୁ ସାଙ୍ଗକୁ ଅସ୍ତବ୍ୟସ୍ତ ମଣିଷ। ଏହାର ପ୍ରତିଫଳନ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ଠାକୁରାଣୀ ବେଢ଼ା ଗ୍ରାମରେ। ଏହି ଗ୍ରାମର ଶତକଡ଼ 80% ସଂଖ୍ୟାଲଘୁ ମୁସଲମାନ ସମ୍ପ୍ରଦାୟର ଲୋକମାନେ ବାସ କରନ୍ତି। ଏବେ ଚାଲିଛି ପବିତ୍ର ରମଜାନ ମାସ। ବହୁ ସଂଖ୍ୟାରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକେ ଧାର୍ମିକ ମନୋଭାବ ନେଇ ଦିନରେ ନିର୍ଜଳ ଉପବାସ ବ୍ରତ ପାଳନ କରିଥାନ୍ତି। ହେଲେ 2 ମାସ ହେଲା ଲୋକଙ୍କୁ ରାଇରଙ୍ଗପୁର PHD ବିଭାଗ ତରଫରୁ ଠିକ୍ ସମୟରେ ପାଣି ଯୋଗାଇ ଦେଉନାହାନ୍ତି। ଦିନରେ ଥରୁଟିଏ ସକାଳ ବେଳା ଅଳ୍ପ ସମୟ ପାଇଁ ପାଣି ପାଆନ୍ତି। ପୂର୍ବରୁ 2 ଥର ସକାଳ ବେଳା ଏବଂ ଉପରବେଳି ପାଣି ଯୋଗାଇ ଦିଆଯାଉଥିଲା, ଯାହା ଏବେ କାଟଛାଟ ହୋଇଛି ବୋଲି କୁହାଯାଉଛି। ତେବେ ଏ ସମସ୍ୟା ନେଇ ସାହି ବାସିନ୍ଦା ପୂର୍ବରୁ ବହୁଥର PHD ବିଭାଗକୁ ଲିଖିତ ଦାବି ପ୍ରଦାନ କରିଥିଲେ। ହେଲେ ଜନସ୍ୱାସ୍ଥ୍ୟ ବିଭାଗ କର୍ଣ୍ଣପାତ କରାଯାଉନଥିବା ଅଭିଯୋଗ ହେଉଛି। ବୃଦ୍ଧି ପାଉଥିବା ଗରମ ଯୋଗୁଁ ଗାଁର ଗାଡ଼ିଆ ପୋଖରୀ ଶୁଖିଗଲାଣି। ଏଭଳି ସ୍ଥିତିର ସମ୍ମୁଖୀନ ହୋଇଛନ୍ତି ଗ୍ରାମବାସୀ। ପାଣି ନ ପାଇ ସେମାନେ ଡହଳ ବିକଳ ହେଉଛନ୍ତି। ଶେଷରେ ପ୍ରଶାସନ ଉପରେ ଅତିଷ୍ଠ ହୋଇ ଆଜି ଅଁଳାଡୁବା ରେଳ ଫାଟକ ପାଖରେ ଗ୍ରାମର ମହିଳାମାନେ ଗରା ବାଲ୍ଟି ଧରି ରାସ୍ତା ଅବରୋଧ କରିଥିଲା ବେଳେ ପୁରୁଷ ଲୋକମାନେ ସହଯୋଗ କରିଥିଲେ। ରାସ୍ତା ଅବରୋଧର ଦୀର୍ଘ ସମୟ ପରେ ଜନସ୍ୱାସ୍ଥ୍ୟ ବିଭାଗର କନିଷ୍ଠ ଯନ୍ତ୍ରୀ ବାଦଲ ରଞ୍ଜନ ପରିଡ଼ା, ରାଇରଙ୍ଗପୁର ତହସିଲଦାର ଯୋଗରଞ୍ଜନ ନାୟକ ଏବଂ ରାଇରଙ୍ଗପୁର ଟାଉନ୍ ଥାନା ଅଧିକାରିଣୀ ରେଣୁବାଳା ସାହୁ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲେ। ଗ୍ରାମବାସୀ ଜନସ୍ୱାସ୍ଥ୍ୟ ବିଭାଗର ପକ୍ଷପାତିତା ନେଇ ଅଭିଯୋଗ କରିଥିଲେ। ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ସବୁ ୱାର୍ଡକୁ 1.5 ଘଣ୍ଟା ଧରି 2 ଓଳି ପାଣି ଯୋଗାଣ କରାଯାଉଥିବା ସମୟରେ ଠାକୁରାଣୀବେଡ଼ା ଗ୍ରାମକୁ 1 ଓଳି ତାହା ମଧ୍ୟ ଅଳ୍ପ ସମୟ ପାଇଁ ପାଣି ଛଡ଼ାଯାଉଥିବା ନେଇ ଗୁରୁତର ଅଭିଯୋଗ କରିଥିଲେ ଆନ୍ଦୋଳନକାରୀମାନେ। ମୋ ନାଁ ଫୈଜାନ ଅଲି, ବରଇ, ରାଇରଙ୍ଗପୁର, ମୟୂରଭଞ୍ଜ, ଠାକୁରାଣୀବେଡ଼ା ୱାର୍ଡ ନମ୍ବର 11। କ'ଣ ହେଇଛି ଆପଣଙ୍କ ଅସୁବିଧା? ଅସୁବିଧା କି ଆମ ଠାକୁରାଣୀବେଡ଼ା ଗାଁରେ PHD ପାଇଁ କନେକ୍ସନ୍ ଯାଇଛି, କିନ୍ତୁ ପାଣି ଆସୁନାହିଁ। ପର୍ ଡେ 1 ଟାଇମ୍ ଦେଉଛନ୍ତି, ସେଇ ଭିତରେ ଯଦି ଲାଇନ୍ ଗଲା ତ ସେଇଟା ଟାଇମ୍ ଟୁ ଟାଇମ୍, ଆଉ ସେକେଣ୍ଡ ଟାଇମ୍ ଦିଆ ହେଉନାହିଁ। ଆଉ ଯାହା ବି ପାଣି ଦିଆହେଉଛି ସେ ଭିତରେ ଖାଲି ତଳ ସାଇଡ୍ ଗୁଡ଼ାକୁ 15-20ଟା ଘରକୁ ମିଳୁଛି, ଉପର ସାଇଡ୍ 100-100 ଲୋକ ପାଣି ନାହିଁ, ଘରେ କଳସିଏ ବି ପାଣି ନାହିଁ। ନା ଉପାସ ମାସ ଚାଲୁଛି, ଲୋକ 16 ଘଣ୍ଟା 18 ଘଣ୍ଟା ଭୋକରେ ରହୁଛନ୍, କିନ୍ତୁ ପାଣି ପାଉନାହାନ୍ତି। ଲେଖା ଅଭିଯୋଗରେ, କହା ଅଭିଯୋଗରେ ଆମେ SDO JEE କହିକି ଥକିଗଲୁ, ଯେଉଁ ବସ୍ଷ୍ଟାଣ୍ଡ ପଛ ଅଫିସରେ ସେଠି କମ୍ପ୍ଲେନ୍ ଦିଆଗଲା, ଏଠି ଯିଏ ପାଣି ଛାଡ଼ା ହୁଏ ତାକୁ କୁହାହେଲା, ସେମାନେ ଆସିଲେ ଉପର ସାହି, ଆମ ଉପର ସାହିରେ ଗୋଟେ ବୋରିଂ ହେଇଛି, ସେ ବୋରିଂରୁ ପାଣି ଦେବେ କହିଲେ, ଦିନେ ଟେଷ୍ଟିଂ କଲେ ତାପରେ ବନ୍ଦ କରି ଛାଡ଼ିଦେଲେ ଫେଲିୟର କହିକି, କିନ୍ତୁ ସଲ୍ଭ କରାଯାଉ ନାହିଁ। ଆଜି ଆମେ ଏଇ ମୁଖ୍ୟ ରାସ୍ତା ବାରିପଦା ରାସ୍ତାକୁ ବନ୍ଦ କରୁଛୁ, ଯେପର୍ଯ୍ୟନ୍ତ ଆମର ସମସ୍ୟାକୁ ଦୂର କରାନଯାଉ, ଏଇଟା ଅବରୋଧ ହିଁ ରହିଥିବ ଆଉ ଏ ରାସ୍ତା ବନ୍ଦ ରହିଥିବ। ଏଇନା ହେଇଗଲା, ଆମେ ଅଧଘଣ୍ଟା ହେଇଗଲା, ଆମ ଘର ଯେତେ ମାଆ ଭଉଣୀମାନେ ଅଧଘଣ୍ଟାରୁ ଠିଆ ହେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବି କୌଣସି ରେସ୍ପନ୍ସ ନାହିଁ। PHD ଅଫିସରୁ କେହି ଅଫିସର ପହଞ୍ଚି ନାହାନ୍ତି ଏଟାକୁ ସଲ୍ଭ କରିବା ପାଇଁ। ଏଇଟା ହିଁ ଆପଣ ଦେଖି ନିଅନ୍ତୁ କେତେ ଡିଲେ, ପାଣି ଦେବା ତ ପର କଥା, ଏଠି ଠିଆ ହେବାଟା କେତେ ଡିଲେ ହେଉଛି। ଆଜି ଅଧଘଣ୍ଟାରୁ ବେଶୀ ହେଇଯାଇଛି, ଏପର୍ଯ୍ୟନ୍ତ କେହି ରେସ୍ପନ୍ସ ନାହିଁ, କାହାରି କେହି ଏଠିକୁ ପହଞ୍ଚି ନାହାନ୍ତି। ସରକାର ଗ୍ରୀଷ୍ମ ଋତୁକୁ ଦୃଷ୍ଟିରେ ରଖି ପାନୀୟ ଜଳ ସମସ୍ୟାର ସମାଧାନକୁ ଗୁରୁତର ସହ ନେଇ ଅଗ୍ରାଧିକାର ଭିତ୍ତିରେ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଜନସ୍ୱାସ୍ଥ୍ୟ ବିଭାଗର ବେଖାତିର ମନୋଭାବ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ଜଳକଷ୍ଟ ଭୋଗି ଆସୁଥିବା ଏହି ଗାଁର 100ରୁ ଉର୍ଦ୍ଧ୍ୱ ପରିବାର। ବର୍ତ୍ତମାନ ସଂଖ୍ୟାଲଘୁ ମୁସଲମାନ ସମ୍ପ୍ରଦାୟର ଲୋକମାନେ ପବିତ୍ର ରମଜାନ ପାଳନ କରୁଥିବା ସମୟରେ ପାଣି ପାଇଁ ଡହଳ ବିକଳ ହେବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଢ଼ତାକୁ ଉପହାସ କରୁଥିଲା ବେଳେ ଜନସ୍ୱାସ୍ଥ୍ୟ ବିଭାଗର ପକ୍ଷପାତ ନୀତିକୁ ଦାୟୀ କରିଛନ୍ତି। ଆଗାମୀ ଦିନରେ ପାଣି ପାଇଁ ଯଦି କିଛି ବି ଅଘଟଣ ଘଟେ ତାହେଲେ ପ୍ରଶାସନ ଦାୟୀ ରହିବ ବୋଲି ଗଣମାଧ୍ୟମକୁ ମହିଳାମାନେ ଅତି ଦୁଃଖର ସହ କହିଥିଲେ। ମେରା ନାମ ସାବରା ଖାତୁନ ହେ, ଘର ଠାକୁରାଣୀ ବେଡ଼ା। କ'ଣ ପାଇଁ ଆପଣ ଆଜି ରାସ୍ତା ଅବରୋଧ କରିଛନ୍ତି? ପାଣି କାଲି ପାଣି ଆସୁନି ବି ନାହିଁ, ପାଣି ଆତା ନାହିଁ, ଆଜ 2 ମହିନା ହୋଇ ଗଲା। କାକୁ ଲେଖା ଦେଇଥିଲେ କି? ହଁ ସାର୍, ଲେଖା ଦିଆ ହେଇଥିଲା, ସେଗା ତ ପଛୁଆ ନେଇ କରି ଯାଇଥିନେ, ସେଗା ତ ଆମେ ଜାଣି ନାଇଁ ପାରୁ କାହାକେ ଦିଆ ହେଇଛି କାହାକେ କୁହା ହେଇଛି। କେବେଠୁ ଆପଣ ପାଣି ପାଉନାହାନ୍ତି? 2 ମାସ ହେଲା, 2 ମାସରୁ ଯେତେ ପୋଖରୀ ଜୁଡ଼ିଆ ସେଗାରେ କାମ ଚଢ଼ଉଥିଲି, ଏଇନା ତ ଆଉ ସେଗାରେ ବି ପାଣି ନାହିଁ, ଏତେ କଷ୍ଟ, ଆହୁରି ଉପାସ। ଆର୍ କରୋନାରେ କହୁଛନ୍ ହାତ ଧୁଅ, ତ ଏଥିରେ ତ ପିଇବାର ପାଣି ନାହିଁ, ଆର୍ ହାତ କେମିତି ଧୋଇବି? ହମ୍ଲୋକ ପାଣି ଚାହୁଁଛନ୍ତି, ହମ୍ଲୋକ ପାଣି ଚାହତେ ହେଁ।
पानी जैसे तो आपको मिलबो नहीं सत पर्यंत आपन रास्ता अवरोध नहीं पानी नहीं मिलेगा हम लोग यहां से हटेंगे नहीं उपवास रखेंगे हम लोग यहीं कर हम लोग को सरकार ला देगा उपवास खोलने के लिए हम लोग यहीं उपवास खोलेंगे मेरा घर से भी नहीं आएगा रह के अगर हम लोग कुछ हो जाएंगे परसों रोज हम एडमिशन थे मेरा सलाइन चढ़ा है अगर हम यहां मर जाएंगे तो उसका दायित्व सरकार होगा जनस्वास्थ्य विभाग तरफ वर्तमान टैंकर जोगे पानी जोगाई दिया जिबा सह दुईअली किभली पाइप जोगे पानी जोगाई दिया जिबो से ने व्यवस्था करा जिबो बोली प्रतिश्रुति देबा परे ग्रामवासी माने रास्ता अवरोधरु ओहरिथिले मयूरभंजरु काशीराम बेहरांक रिपोर्ट ओइने खबर।